ଘରରୁ ଆମେ ଆସିଥିଲୁ, କୁଆଡ଼େ ଯାଇଥିଲୁ? ଯାଇଥିଲୁ ଆମେ ସମଲେଶ୍ୱରୀ ବୁଲିବା ପାଇଁ। ଆଜ୍ଞା। ଘରୋଇ ମେସ୍ ଛୁଆମାନଙ୍କୁ ନେଇ ଯାଇଥିଲେ, ଦୁଇଟା ବସ୍ରେ ଆସିଥିଲେ, ଗୋଟେରେ ଝିଅ ଥିଲେ ଗୋଟେରେ ପୁଅ ଥିଲେ। ଆଉ ପୁଅ ଛୁଆ ବସ୍ଟା ସିଏ ଡ୍ରାଇଭର ଆଗରେ ଜଷ୍ଟ ଗୋଟେ ଡମ୍ପର ଲଗେଇଲା, ଲଗେଇ ଜଷ୍ଟ ହଠାତ୍ ସେ ଠିଆ ହେଇଗଲା, ଏ ପଛ ବସ୍ଟା ଯାଇ ତାକୁ ମାଡ଼ କରିଛି, ଆମ ବସ୍ଟା ଯାଇ ମାଡ଼ କଲା। କଲା ପରେ ଛୁଆମାନେ ଟିକେ ପଡ଼ିପୁଡ଼ା ଯାଇଛନ୍ତି, କାଟ ଛିଟ ଛୁଆ କିଛି ହେଇନି, ଛୁଆମାନେ ଆମ ସବୁ ସେଫ୍ ଅଛନ୍ତି। ଆଉ ଯେଉଁମାନେ ଶୋଇ ହେଇଥିଲେ ତ ପିଲାମାନେ ସକାଳ ସକାଳେ, ଡ୍ରାଇଭର ଟିକେ ସିରିୟସ୍ ଅଛି, ତା ଗୋଡ଼ ଫୋଟେ ଭାଙ୍ଗିଛି, ଆଉ କାହାର କିଛି ହେଇନାହିଁ, ଛୁଆମାନେ ସେ ବୋଝ କାଟି ଛିଡ଼ି ଛୁଡ଼ା ହେଇଛି, ଏମିତି ହେଇଛି ଆଉ। ଚାଲି ସକାଳେ ଏ ଆକ୍ସିଡେଣ୍ଟ 6:10-15 ପାଖାପାଖି ହେଇଛି, ଆମେ ଯେତେବେଳେ ମର୍ଣ୍ଣିଂ ୱାକ୍ କରିଥାଉ, ସେ ଆଗରେ ଗୋଟିଏ ଗାଡ଼ି ତା ଆଗରେ ସ୍ଲୋ ହେଇଗଲା, ତେଣୁ ସେ ଡ୍ରାଇଭର ବଜାଇଦେଲା ଗାଡ଼ିକି, ଗାଡ଼ି ବଜାଇଦେଲା ପରେ ସେ ଡ୍ରାଇଭର ସେ ଲାଗିକି ରହିଲେ ବାହାରି ପାଇଲେନି, ତାଙ୍କୁ ଗୋଟେ ଟ୍ରକ୍ ଡାକିଲୁ, ଟ୍ରକ୍ ଡାକିକି ରସି ବାନ୍ଧିକି ସେ ଗାଡ଼ିକି ମାନେ ଡ୍ରାଇଭରକୁ ଆମେ ଖୋଲିଲୁ, ଡ୍ରାଇଭର ଟିକେ ଇଞ୍ଜର୍ଡ ଅଛି। ଆଉ ଜଣେ ତାଙ୍କର ଟିଚର ଜଣେ ତାର ଆଣ୍ଠୁରେ ମାଡ଼ ହେଇଛି, ସେ ବି ବାହାରି ପାଇଲେନି, ତାଙ୍କୁ ଟେକିକି ନେଇକି ପଠାଇଲୁ, ସାଙ୍ଗେ ସାଙ୍ଗେ ଯାହା ଡାକିଲୁ, ଆମ୍ବୁଲାନ୍ସ ଦୁଇଟା ଆସିକି ପହଞ୍ଚିଗଲା, ଆମ୍ବୁଲାନ୍ସରେ ଲୋକାଲ ପିଲା ସବୁ ମିଶିକି ତାଙ୍କୁ ଆମେ ମେଡ଼ିକାଲ ପଠାଇଦେଲୁ।